ନମସ୍କାର ଦର୍ଶକ ବନ୍ଧୁ, ଆମ ଭାରତରେ ଗୋଟେ ଶବ୍ଦ ଅଛି, ତାହା ହେଉଛି ଅନ୍ଧବିଶ୍ୱାସ। ଆପଣମାନେ ହୁଏତ ତାହା ଆପଣମାନେ ଜାଣିନଥିବେ। ବିଶ୍ୱାସ ଆଉ ଅନ୍ଧବିଶ୍ୱାସ କ'ଣ, ମୁଁ ଆପଣମାନଙ୍କୁ ଗୋଟେ ଫଟୋ ଦ୍ୱାରା ଦେଖାଉଛି। ଆପଣ ପ୍ରଥମେ ଗୋଟେ ଫଟୋଟି ଦେଖନ୍ତୁ ଏବଂ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି ବିଶ୍ୱାସ ଆଉ ଅନ୍ଧବିଶ୍ୱାସ ମଧ୍ୟରେ କ'ଣ ଫରକ ଅଛି। ଦର୍ଶକ ବନ୍ଧୁ, ଯଦି ଆପଣ ଏ ଫଟୋଟିକୁ ସ୍ପଷ୍ଟ ଭାବରେ ଦେଖିଛନ୍ତି, ତେବେ ଆପଣ କ'ଣ ଦେଖିଲେ ଆଉ କ'ଣ ଭାବିଲେ କମେଣ୍ଟରେ ଜଣାଇବେ। କିନ୍ତୁ ବ୍ୟକ୍ତିଗତ ଭାବରେ ମୁଁ ଯାହା ଦେଖିଲି, ତାହା ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁଛି। ଏଇଠି ଆପଣମାନେ ଦେଖିଲେ, ଜଣେ ଭାରତୀୟ 19 ବର୍ଷ ଜଣେ ଯୁବକ 50,000ରୁ ଅଧିକ ମନ୍ତ୍ର କହି ସେ ଭାରତରେ ପ୍ରଶଂସା ସାଉଁଟିଛନ୍ତି ଏବଂ ଲୋକମାନେ ସମସ୍ତେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛନ୍ତି। ହାଲାକି ଏ ମନ୍ତ୍ର କେଉଁ କେଉଁ କ୍ଷେତ୍ରରେ, ବିକାଶ କ୍ଷେତ୍ରରେ ଲାଗିବ, ତାହା ତ ମୁଁ କହିପାରିବି ନାହିଁ ଯଦି। କିନ୍ତୁ ଠିକ୍ ସେତିକି ବେଳେ ସେମ୍ ଏଜ୍ର 19 ବର୍ଷର ଜଣେ ଚାଇନିଜ୍ ଯୁବକ ଚାଇନା ଦେଶ ପାଇଁ ଅଲମ୍ପିକରେ ଗୋଲ୍ଡ ମେଡ଼ାଲ ଆଣିଛନ୍ତି ଏବଂ ଦେଶକୁ ଗୌରବାନ୍ୱିତ କରିଛନ୍ତି। ସାଙ୍ଗମାନେ, ଯଦି ଆମେ ଦୁଇ ଦେଶର ବିକାଶ ଯଦି କଥା ଚିନ୍ତା କରିବା, ତେବେ ଚାଇନା ଆମ ଭାରତ ଠାରୁ 100 ବର୍ଷ ଆଗରେ ଅଛି ସର୍ବକ୍ଷେତ୍ରରେ। ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ ମଧ୍ୟ, ସର୍ବକ୍ଷେତ୍ରରେ ଚାଇନା ଭାରତ ଠାରୁ 100 ଗୁଣ ଆଗରେ ଅଛି। ତାର କାରଣ ହେଉଛି, ଚାଇନାରେ ଶିକ୍ଷାକୁ ସେମାନେ ଗୁରୁତ୍ୱ ଦିଅନ୍ତି, କାମକୁ ସେମାନେ ଗୁରୁତ୍ୱ ଦିଅନ୍ତି, ଅନ୍ଧବିଶ୍ୱାସକୁ ସେମାନେ କେବେ ଗୁରୁତ୍ୱ ଦିଅନ୍ତି ନାହିଁ। ତେଣୁ ସେମାନେ ସବୁ ଆଗରେ ଅଛନ୍ତି।